ମା ମାଲୋ, ଦେଖିଲୁ ଦେଖିଲୁ ଏ ନଈର କୁମ୍ଭୀରଟା କେମିତି ମୋ ଗୋଡ଼କୁ ଟାଣି ଧରିଛି। ସତେ ଯେମିତି ସେ ମୋତେ କିଛି କହିବାକୁ ଚାହୁଁଛି। ମା ମା, ମୋତେ ତୁ ରକ୍ଷା କର। ପୂର୍ଣ୍ଣା ନଦୀର ତଟରେ ଛିଡ଼ା ହୋଇଥିବା ଆର୍ଯ୍ୟମ୍ମା ହତଚକିତ ହୋଇ ପଡ଼ିଥାନ୍ତି। ଗୋଟିଏ ବୋଲି ପୁଅ ତାଙ୍କର, ଦେଖୁ ଦେଖୁ ଏ ଗ୍ରାହ ମୁହଁରେ ଜୀବନ ହାରିବ, ସେ ମା ହୋଇ କେମିତି ସହିବେ ଯେ, କାନ୍ଦିବାକୁ ଲାଗିଲେ ଆର୍ଯ୍ୟମ୍ମା। କୃତିବାସ ଭଗବାନ ଶଙ୍କରଙ୍କୁ ମନେ ପକାଇ ପ୍ରାର୍ଥନା କଲେ, ମୋ କୋଳ ଶୂନ୍ୟ କରନି ପ୍ରଭୁ, ତୁମ ଆଶିଷକୁ ତୁମେ ହିଁ ରକ୍ଷା କର। ଏଥର ବାଳକ ଜଣକ କହିଲେ, ମା ତୁ କହିଦେ, ମୋତେ ସନ୍ନ୍ୟାସୀ କରି ସଂସାରର ମଙ୍ଗଳ ପାଇଁ ସମର୍ପି ଦେବି, ନଚେତ ଏ କୁମ୍ଭୀର ମୋତେ ନଦୀ ଭିତରେ ମାରି ପକେଇବ। ମା ତୁ ସତ୍ୟ କରି କହିଦେ, ନଚେତ ମୋ ମୃତ୍ୟୁ ଅବସମ୍ଭାବୀ। ଏ ଅଜବ ଯୁକ୍ତି ଶୁଣି ଅଡ଼ୁଆରେ ପଡ଼ିଗଲେ ଆର୍ଯ୍ୟମ୍ମା। ପୁଅକୁ ବଞ୍ଚାଇବା ନିହାତି ଆବଶ୍ୟକ, ହେଲେ ପୁଅକୁ ବଞ୍ଚାଇବାକୁ ହେଲେ ତାଙ୍କୁ ସତ୍ୟ ପାଳନ କରିବାକୁ ପଡ଼ିବ, ନିଜ ଆତ୍ମଜକୁ ସବୁଦିନ ପାଇଁ ସନ୍ନ୍ୟାସୀ କରି ଛାଡ଼ିଦେବାକୁ ପଡ଼ିବ। ହେଲେ ମାଆଟିଏ ପୁଅର ମୃତ୍ୟୁ ଦେଖିବ କେମିତି? ଆର୍ଯ୍ୟମ୍ମା ହଁ ଭରିଦେଲେ, ହେ ଗ୍ରାହ, ମୋ ପୁତ୍ରକୁ ତୁମେ ମୁକ୍ତ କର, ମୁଁ କଥା ଦେଉଛି ସେ ସନ୍ନ୍ୟାସୀ ହୋଇ ମହାନ ସନାତନ ଧର୍ମର ରକ୍ଷା କରିବ। ଆର୍ଯ୍ୟମାଙ୍କ କଥା ଶୁଣି କୁମ୍ଭୀର ପାଣି ଗର୍ଭରେ ଲୀନ ହେଲା। ବାଳକ ଶଙ୍କର ଜଳରୁ ଲେଉଟି ଆସି ମାଙ୍କୁ କୁଣ୍ଢାଇ ପକାଇଲେ, ଆଉ ତାପରେ ବାଳକ ଶଙ୍କର ପାଲଟିଗଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ହିନ୍ଦୁ ସନାତନ ସଂସ୍କୃତିର ପ୍ରାତଃ ସ୍ମରଣୀୟ ବ୍ୟକ୍ତିତ୍ୱ। ଆଜି ହେଉଛି ସେହି ମହାନ ସନ୍ତଙ୍କ ପୁଣ୍ୟ ଜନ୍ମତିଥି। କେବଳ ମାତାଙ୍କଠାରୁ ଅନୁମତି ନେଇ ସେ ସନ୍ନ୍ୟାସୀ ହୋଇ ଚାଲିଗଲେନି, ବରଂ ସନ୍ନ୍ୟାସ ଧର୍ମ ଗ୍ରହଣ କରି ମଧ୍ୟ ମାତୃଭକ୍ତ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କଲେ। ମାଙ୍କ କଷ୍ଟ ଲାଘବ ପାଇଁ କେତେବେଳେ ପୂର୍ଣ୍ଣା ନଦୀର ଧାରାକୁ ମନ୍ତ୍ର ବଳରେ ଲେଉଟାଇଥିଲେ, ତ କେତେବେଳେ ମାତାଙ୍କ ମୃତ୍ୟୁ ସେଜ ପାଖରେ ଭଗବାନ ତ୍ରିନାଥଙ୍କୁ ଦର୍ଶନ କରାଇ ମାତୃଋଣର ପରିଶୋଧ କରିଥିଲେ। ସେହି ମହାନ ଭାରତୀୟ ସନ୍ତଙ୍କୁ ଆମର ଅନନ୍ତ କୋଟି ପ୍ରଣାମ।